ଜୟ ଜଗନ୍ନାଥ ସାଙ୍ଗମାନେ, ବହୁତ ଦିନ ପରେ ଟିକେ ବୁଲିବାକୁ ଚାଲିଲୁ। ପୁଅ ପାଇଁ ବହୁତ ସାରା ପ୍ଲାନିଂ ଆମର କ୍ୟାନସଲ୍ ବି ହେଇଯାଉଥିଲା। ଆମେ ବାହାରକୁ ବି ଯାଇପାରୁନଥିଲୁ। ଛୋଟ ଥିଲା ପୁଅ ତ, ବାହାରର ଖାଦ୍ୟ ସେ ଖାଉନଥିଲା ବୋଲି। ତ ଫାଇନାଲି ସେମିତି କିଛି ପ୍ଲାନିଂ ନ କରିକି ହଠାତ୍ ବାହାରି ପଡ଼ିଲୁ ଟିକେ ବୁଲିବା ପାଇଁ। ଆଉ କେଉଁ କେଉଁ ଜାଗା ଗଲୁ, କ'ଣ ଦର୍ଶନ କଲୁ, କେତେ ଦିନର ଟୁର୍ ଥିଲା, ସବୁ ମୁଁ ଆପଣଙ୍କ ସାଙ୍ଗରେ ସେୟାର କରିବି ଗୋଟେ ଛୋଟ ଛୋଟ ମିନି ମିନି ବ୍ଲଗ୍ ଆଣିକି। କାହିଁକିନା ଯେହେତୁ ବହୁତ ଦିନ, 10 ଡେଜ୍ରୁ ଏବଭ୍ ଡେଜ୍ ଥିଲା ଆମର ବୁଲିବାଟା, ତ ଏକା ସାଙ୍ଗରେ ଭିଡ଼ିଓ ଅପଲୋଡ଼ ତ ମୁଁ କରିପାରିବିନି, ବହୁତ ଲଙ୍ଗ୍ ହେଇଯିବ। ତ ଛୋଟ ଛୋଟ ମିନି ବ୍ଲଗ୍ରେ ମୁଁ ସେୟାର କରିବି। ଆପଣମାନେ ପ୍ଲିଜ୍ ଭିଡ଼ିଓ ପୁରାପୁରି ଦେଖନ୍ତୁ। ଯଦି ଆପଣଙ୍କୁ ଭଲ ଲାଗିବ ଭିଡ଼ିଓ ସାରା, ଆପଣ ଲାଇକ୍ ନିଶ୍ଚୟ କରିବେ, ସବସ୍କ୍ରାଇବ୍ କରିବେ ଆଉ ବହୁତ ସାରା ସେୟାର କରିବେ, ବହୁତ ସାରା ଭଲ ପାଇବା ଦେବେ, ମୋର ଆଶା। ତ ଏବେ ଚାଲନ୍ତୁ। ଭୁବନେଶ୍ୱରରୁ ଟ୍ରେନ୍ ଥିଲା ଆମର 4ଟା 4:30 ଏମିତିରେ। ତ ବସିଯାଇଥିଲୁ। 2 ଦିନ ଯେହେତୁ ଜର୍ଣ୍ଣି ଥିଲା, ମାନେ 2 ଦିନ ପାଖାପାଖି ଜର୍ଣ୍ଣି ଥିଲା, ତ ସେଇଦିନ ରାତିର ଖାଇବା ଆମେ ଘରୁ ହିଁ ନେଇଯାଇଥିଲୁ। ମୁଁ ଭେଜ୍ ପୁଲାଉ ବନେଇ ଦେଇଥିଲି। ଆଉ ତା ସାଙ୍ଗେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ସାଲାଡ଼ ଟ୍ରେନ୍ରେ ହିଁ ବନଉଛି। ସକାଳୁ ଯେହେତୁ ବାହାରି ପଡ଼ୁଥିଲୁ ଘରୁ, ସାଲାଡ଼ଟା ଖରାପ ହେଇଯିବ ଭାବିକି ଏମିତି ବନେଇ ନଥିଲି, ସେଇଠି ବନେଇଦେଲି। କାହିଁକିନା ମୋ ପୁଅ ଯେହେତୁ ଜାମି ଏପୁଲ୍ ଯାହା ବି ଖାଏ, ଚାଞ୍ଚିକି କାଟିକି ଦେଲେ ହିଁ ସେ ଖାଏ। ତ ପରିବା ଚଞ୍ଚା ଆଉ ଚାକୁ ମୋତେ ଏମିତିରେ ବି ନେବାର ଥିଲା। ସେଇ ବାହାନାରେ ମୁଁ ସାଲାଡ଼ଟା ମଧ୍ୟ ବନେଇଦେଲି। ରାତିର ଖାଇବା ଏମିତି କିଛି ଥିଲା, ସାଧା ପୁଲାଉ, ସାଲାଡ଼ ଆଉ ତା ସାଙ୍ଗେ କଦଳୀ ଭଜା ବୋଉ କରି ଆଣିଥିଲା। ଆଉ ଆମେ ତିନି ଜଣ ଯାଉଥିଲୁ। ଆମେ ତିନି ଜଣ ଯାଉଥିଲୁ ଟ୍ରେନରେ, ଜର୍ଣ୍ଣିରେ ଚାରି ଜଣ ଯାଉଥିଲୁ। ମୁଁ, ମୋ ହଜବେଣ୍ଡ, ମୋ ପୁଅ ଆଉ ବୋଉ, ଆମେ ଚାରିଜଣ ମିଶି ଯାଉଥିଲୁ। ତ ନେକ୍ସଟ ଡେ ଆମର ଥିଲା ଲଞ୍ଚ ଏମିତି, ଯେଉଁଟାକି ନାଗପୁରରେ ଥିଲା। 12ଟା ପାଖାପାଖିରେ ଆମେ ପହଞ୍ଚିଥିଲୁ ନାଗପୁର ନେକ୍ସଟ ଡେ ମର୍ଣ୍ଣିଂ। ଏମିତି କିଛି ଟ୍ରେନ୍ର ଖାଇବା ଥିଲା, ସେଇଠି ଅର୍ଡ଼ର ଆମେ କରିଦେଇଥିଲୁ। ଖାଇବା ଏତେ କିଛି ଟେଷ୍ଟ ନଥିଲା, ଫିର୍ ବି ଖାଇବାକୁ ତ ପଡ଼ିବ। ଟ୍ରେନ୍ର ଖାଇବା ତ ଏତେ କିଛି ଟେଷ୍ଟ ନଥାଏ। ତ ଏଇଠି ଦେଖନ୍ତୁ, ମୋ ପୁଅ ବସିକି ସେ ଖାଉଛି। ସେ ଗୋଟେ ଆଚାର ପ୍ୟାକେଟ୍କୁ ଚିରୁଛି, ଯେଉଁଟାକି ହେଉନି ତା ଦ୍ୱାରା। ସେ କିଛି ବି ଖାଇଲାନି, ଜଷ୍ଟ ଖାଲି ଗୋଳା ଗୋଳି କରି ଛାଡ଼ିଦେଲା। ଯାହା ଫ୍ରୁଟ୍ସ ଦେଇଥିଲୁ, ସେ ଫ୍ରୁଟ୍ସ ହିଁ ଖାଇ ଖାଇ ସେ ଯାଇଛି। ଆଉ ଟିକେ ବାହାରର ଏମିତି, ସରି, ଟ୍ରେନ୍ର ଏମିତି କିଛି ଯେଉଁ ସ୍ନାକ୍ସ ଆଇଟମ୍ ଆସେ, ସେଇଥିରୁ ଗୋଟେ ଦୁଇଟା କିଛି ଖାଇଥିବ। ଆଉ ନହେଲେ ସେମିତି ତା'ର ଖାଇବାରେ କିଛି ବି ଇଣ୍ଟରେଷ୍ଟେଡ଼ ନାହିଁ। ଆଉ ତା ସାଙ୍ଗରେ ଗୋଟେ ଛୋଟ ମ୍ୟାଙ୍ଗୋ ଜେଲି ଏମିତି ଦେଖନ୍ତୁ, ଏଇ ଟାଇପ୍ର ଗୋଟେ ଅର୍ଡ଼ର କରିଥିଲା, ଯେଉଁଟାକି ସେ ଏତିକି ଖାଇକି ରାତି ପର୍ଯ୍ୟନ୍ତ ରହିଥିଲା। ଆଉ ଟ୍ରେନ୍ ଆମେ ଫାଇନାଲି ପହଞ୍ଚିଥିଲୁ ରାତି 12ଟା, ନାଇଁ ସରି, ରାତି 10ଟା 10:30 ପାଖାପାଖିରେ ଆମେ ପହଞ୍ଚି ଯାଇଥିଲୁ ଫାଇନାଲି ମହାକାଳେଶ୍ୱର ଉଜ୍ଜୈନରେ। ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ରୋଡ଼ରେ ହିଁ ଆମେ ଚାଲୁଛୁ। ପାଖାପାଖି ମନ୍ଦିରର ପୁରା ସେଇଠି ହୋଟେଲ ବୁକ୍ କରିଥିଲୁ, କାହିଁକିନା ଦର୍ଶନ ଜଲ୍ଦି ହେଇଯିବ। ଆଉ ଫାଇନାଲି ପହଞ୍ଚିକି ବହୁତ ବି ଖୁସି ଲାଗୁଛି। ସେଇଠି ବାହାରୁ ବାହାରୁ ଏମିତି ଦେଖନ୍ତୁ, ଏଇଟା ହେଉଛି ମନ୍ଦିର ଆଉ ସାଇଡ଼୍ରେ ଭଗବାନଙ୍କ ଲାଇଭ୍ ଶୋ ଚାଲିଥିଲା, ଆମେ ଦେଖୁଥିଲୁ। ଏଇଠି ଦର୍ଶନ କରିକି ସେଇଠି ଗୋଟେ ହୋଟେଲରେ ପାଖାପାଖି ଟିକେ ଖାଇ ଦେଇଥିଲୁ। ସେ ଖାଇବାଟା ଟିକେ ଭଲ ଥିଲା। ବାସ୍, ତାପରେ ଆମେ ଶୋଇବା ପାଇଁ ରୁମ୍ ନେଇକି ରେଷ୍ଟ କରିବାକୁ ଚାଲି ଯାଇଥିଲୁ। ଆଉ ସାଙ୍ଗମାନେ, ନେକ୍ସଟ ଭିଡ଼ିଓରେ ଦେଖାହେବା, କେଉଁ କେଉଁ ଜାଗା ବୁଲିଲୁ, କ'ଣ କେମିତି ଦର୍ଶନ କଲୁ। ବର୍ତ୍ତମାନ ପାଇଁ ରହୁଛି, ବାଏ ବାଏ।